ରାଜ୍ୟରେ ପୂରଣ ହେବାକୁ ଯାଉଥିବା ଜେଟିଏସ୍ ନିଯୁକ୍ତି ପ୍ରକ୍ରିୟାରେ ସରକାର ଅଗଷ୍ଟ 20 ଦେଇଛନ୍ତି ଡେଟ୍। ଏ ଡେଟ୍ ଯେମିତି ନ ଘୁଞ୍ଚେ, କାରଣ ପ୍ରାଥମିକ ଶିକ୍ଷାର ମାନହାନି ହେଉଛି। ବାରମ୍ବାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତିକୁ ବିଳମ୍ବ କରୁଛନ୍ତି ସରକାର। ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷାର ମୂଲ୍ୟ କ'ଣ ଏଇଟା? ଦେଖନ୍ତୁ, ପିଲାମାନଙ୍କୁ ପାଠ ପଢ଼ାର ପ୍ରଥମ ଅକ୍ଷର, ପ୍ରଥମ ସୋପାନ କିଏ ଶିଖାଇଥାନ୍ତି? ପ୍ରାଥମିକ ଶିକ୍ଷକ। ଏହା ସମସ୍ତେ ଜାଣିଛନ୍ତି ଯେ ପିଲାମାନଙ୍କୁ ଧୈର୍ଯ୍ୟ ଧରିକି ପାଠ ପଢ଼ାଇବା ଏବଂ ପାଠ ପ୍ରତି ଆଗ୍ରହ ସୃଷ୍ଟି କରିବା କେତେ କଷ୍ଟ। କିନ୍ତୁ ଆମ ରାଜ୍ୟ ଓଡ଼ିଶାରେ ଏଇ ନିଯୁକ୍ତି ପ୍ରକ୍ରିୟାକୁ ରେଗୁଲାର ବେସିସ୍ରେ ଦେବାକୁ ସରକାର ମନା କରିଦେଉଛନ୍ତି। ମାନେ ଯିଏ ଶିକ୍ଷାର ମାନ ବଢ଼ାଉଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ପାଠ ପଢ଼ାରେ ଆଗ୍ରହ ସୃଷ୍ଟି କରିଛନ୍ତି, ସେମାନଙ୍କୁ ରେଗୁଲାର ବେସିସ୍ରେ ଦରମା ଦିଆଯିବନି। ଯେଉଁଠିକି ଗୋଟେ ଦିନ ମଜୁରିଆର ମାସିକ କାମର ପଇସା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମାଠୁ ଅଧିକ ହେବ। ଅନ୍ୟ ଦେଶମାନଙ୍କରେ ପ୍ରାଥମିକ ଶିକ୍ଷାର ସ୍ତର ଏବଂ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ସବୁଠୁ ଅଧିକ, କାରଣ ସେମାନେ ଜାଣିଛନ୍ତି ପ୍ରାଥମିକ ଶିକ୍ଷାର ମାନ କେତେ ଯେ ଅଧିକ। ଏବେ ଜେଟିଏସ୍ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଯାହା ତ ନିଯୁକ୍ତି ପ୍ରକ୍ରିୟାକୁ ବିଳମ୍ବ କରାଯାଉଛି, ସେଥିରେ ପିଲାମାନେ ଦାବି କରୁଛନ୍ତି ତାକୁ ରେଗୁଲାର ବେସିସ୍ରେ ଦିଅ। କିନ୍ତୁ ସେଥିପ୍ରତି ଆମ ସରକାର ଧ୍ୟାନ ହିଁ ଦେଉନାହାନ୍ତି, କାରଣ ବଡ଼ ପିଲାଙ୍କୁ, ଆଡ଼ଲ୍ଟ ପିଲାମାନଙ୍କୁ ପାଠ ପଢ଼ାଇବା ସମସ୍ତେ ତ ପଢ଼ାଇ ପାରିବେ, କିନ୍ତୁ ଗୋଟେ ଛୋଟ ପିଲାଙ୍କୁ ଧୈର୍ଯ୍ୟ ଧରି ପାଠ ପଢ଼ାଇବା, ପାଠ ପ୍ରତି ଆଗ୍ରହ ସୃଷ୍ଟି କରିବା, ବହି ପଢ଼ା ଶିଖାଇବା କେତେ କଷ୍ଟ ସମସ୍ତେ ଜାଣିଛନ୍ତି। କିନ୍ତୁ ଜେଟିଏସ୍ ନିଯୁକ୍ତି ପ୍ରକ୍ରିୟାକୁ ଏଇଠି ରେଗୁଲାରରେ ଦିଆଯାଉନି। ସରକାରଙ୍କୁ ଅନୁରୋଧ, ଏଇ ତାରିଖଟା ଯେମିତି ନ ଘୁଞ୍ଚେ, ଯଥାଶୀଘ୍ର ଜୁନିୟର ଟିଚର ଯୋଗ୍ୟ ବିବେଚିତ ପିଲାମାନଙ୍କୁ ନିଯୁକ୍ତି ପ୍ରକ୍ରିୟା ତୁରନ୍ତ ଦିଆଯାଉ, ତାହା ପୁଣି ରେଗୁଲାର ବେସିସ୍ରେ ଦିଆଯାଉ। କାରଣ ରେଗୁଲାର ବେସିସ୍ରେ ଦାବି କରି ଯଥାଶୀଘ୍ର ନିଯୁକ୍ତି ଦେବା ପାଇଁ ପିଲାମାନେ ଏତେ ଆନ୍ଦୋଳନ କଲେଣି, କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଖାଲି ତାରିଖ ପରେ ତାରିଖ ଘୁଞ୍ଚେଇ ଚାଲିଛନ୍ତି। ଯଥାଶୀଘ୍ର ଏହି ପ୍ରକ୍ରିୟାକୁ ପୂରଣ କରାଯାଉ ଏବଂ ରେଗୁଲାର ବେସିସ୍ରେ ହିଁ ଜୁନିୟର ଟିଚରମାନଙ୍କୁ ଦରମା ଦିଆଯାଉ, ଏହା ହିଁ ଆମର ଲକ୍ଷ୍ୟ ହେବା ଉଚିତ। ଏହାଦ୍ୱାରା କ'ଣ ହେବ? ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କ'ଣ ପଢ଼ାଇବାରେ ଇଚ୍ଛା ହେବ ଏବଂ ଯେମିତିକି ଯେତେ ବି ଖାଲି ପଦ ଅଛି ଯଥାଶୀଘ୍ର ପୂରଣ କରାଯାଉ। ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷାର ମାନ ବୃଦ୍ଧି କରିବା ନିହାତି ଦରକାର। କେବଳ ଯେ ମଧ୍ୟାହ୍ନ ଭୋଜନ ଦେଇଦେଲେ ହେବନି, ପିଲାମାନଙ୍କର ପଢ଼ାଇବା ଶୈଳୀକୁ ବଦଳାଇବା ଦରକାର। ଏବଂ ବେଶୀ ଆମ ଓଡ଼ିଶାରେ ଅସୁବିଧା, ଶିକ୍ଷକ ପଦବୀ ଖାଲି ରହୁଛି। ପ୍ରାଥମିକ ଶିକ୍ଷକ ପଦବୀ ଯଥାଶୀଘ୍ର ପୂରଣ କରାଯାଉ, that two regular ବେସିସ୍ରେ ଦିଆଯାଉ।